ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ମଧ୍ୟ ଭଲ ଅଛି। ତ ସବୁବେଳେ ମଧ୍ୟ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ମଧ୍ୟ ହସିବାକୁ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଏଇ ଯେଉଁ ଜରିଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏଇ ଜରିଗୁଡ଼ିକ ସବୁ ମୋ ପାଖରେ ଥିଲା। ତ ମୁଁ ଯେତେବେଳେ ଡ୍ରେସ୍ କି କିଛି ଶାଢ଼ୀ ଆଣେ, ତ ଯେକୌଣସି ଜରି ଆସିଥାଏ ତାକୁ ମୁଁ ରଖିଥାଏ ମୋ ପାଖରେ, ଫୋପାଡ଼ି ନଥାଏ। ଟିକିଏ ପତଳା ପତଳା ଜରିଗୁଡ଼ାକ ମୁଁ ଫୋପାଡ଼ି ଦେଇଥାଏ। ଟିକିଏ ମୋଟା ଟାଇପ୍ର ଯେଉଁ ଜରିଗୁଡ଼ାକ ଆସିଥାଏ, ଟିକିଏ ବଡ଼ ଆସିଥାଏ, ତ ସେଗୁଡ଼ାକ ମୁଁ ରଖିଥାଏ। କାହିଁକି ନା ଫ୍ରେଣ୍ଡ, ସେ ଜରି ଭିତରେ ମୁଁ ମୋର ଫ୍ୟାନ୍ସି ଶାଢ଼ୀ, ଯେକୌଣସି ଶାଢ଼ୀ ବି ହଉ, ମୁଁ ସବୁ ଜରିରେ ରଖେ। ଆଉ ମେନ୍ କରି ଫ୍ୟାନ୍ସି ଶାଢ଼ୀଗୁଡ଼ିକ ଆପଣମାନେ ଜରିରେ ରଖିବେ, ତ ସେ ଶାଢ଼ୀଗୁଡ଼ିକ ବହୁତ ଭଲ ଭାବରେ ରହିବ, ସାଇଜ୍ ହେଇକି ରହିବ। ଯେତେବେଳେ ଆପଣ ସେଲ୍ଫ ଉପରେ ଗୋଟେ ଶାଢ଼ୀ ଉପରେ ଗୋଟେ ଶାଢ଼ୀ ରଖିବେ, ତ ଶାଢ଼ୀଗୁଡ଼ିକ ଯେତେବେଳେ ଗୋଟେ ଶାଢ଼ୀ ଆଣିବେ, ତ ଆଉ ଗୋଟେ ଶାଢ଼ୀ ବି ଅସଜଡ଼ା ହୋଇଯାଇଥାଏ। ତ ଯଦି ଆପଣ ଜରି ଭିତରେ ଶାଢ଼ୀଗୁଡ଼ିକ ରଖିଥିବେ, ତ ଗୋଟେ ଶାଢ଼ୀ ଆଣିଲା ପରେ ଆମେ ଆଉ ଯେଉଁ ଶାଢ଼ୀଗୁଡ଼ିକ ଥିବ ସେ ଶାଢ଼ୀଗୁଡ଼ିକ ମଧ୍ୟ ସାଇଜ୍ ହେଇକି ରହିଥିବ, ତ ସେ ଶାଢ଼ୀ ମଧ୍ୟ କେବେ ଅସଜଡ଼ା ହୁଏ ନାହିଁ। ଫାର୍ଷ୍ଟ କଥା ସେଇଟା। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ଆମର ଶାଢ଼ୀଗୁଡ଼ିକର ଷ୍ଟୋନ୍ ୱାର୍କ ହୋଇଥାଏ, କିଛି ବି ୱାର୍କ ହୋଇଥାଏ, ତ ଆମେ ଗୋଟେ ଶାଢ଼ୀ ଉପରେ ଆଉ ଗୋଟେ ଶାଢ଼ୀକୁ ରଖିଲେ ଯେଉଁ ଷ୍ଟୋନ୍ ୱାର୍କ ହୋଇଥିବ, ସେ ଗୋଟେ ଶାଢ଼ୀରେ ଆଉ ଗୋଟେ ଶାଢ଼ୀ ଲାଗିଯାଇଥାଏ, ତ ଶାଢ଼ୀ ଖରାପ ହେବାର ସମ୍ଭାବନା ଥାଏ। କିନ୍ତୁ ଆପଣ ଯଦି ଜରି ଭିତରେ ତାକୁ ରଖିବେ, ତ ଶାଢ଼ୀ କିଛି ବି ହେବନି। ତ ଗୋଟେ ଶାଢ଼ୀ ଉପରେ ଗୋଟେ ଶାଢ଼ୀ ଲାଗିଲେ ବି ସେ ଆରାମସେ ରହିଥିବ, କାରଣ ଜରି ଭିତରେ ଥିଲେ ସେ ଭଲସେ ରହିଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ସବୁ ଶାଢ଼ୀ ରଖିଛି ଜରି ଭିତରେ, ଆପଣମାନଙ୍କ ସହିତ ଟିକିଏ ସେୟାର୍ କରିଦେଉଛି। ତ ଆପଣ ଚାହିଁଲେ ଏଇ ଜରି ସବୁ ଅନଲାଇନ୍ରୁ ବି ଆଣିପାରିବେ, ଅନଲାଇନ୍ରେ ଆଭେଲେବଲ୍ ରହୁଛି। ଏଇ ଯେଉଁ ଜରିଟି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଏଇଟାରେ ଗୋଟେ ଚେନ୍ ଲାଗିଛି, ତ ଏଇଭଳିଆ ଜରି ଆପଣ ଚାହିଁଲେ ଅନଲାଇନ୍ରୁ ମଗାଇକି ଶାଢ଼ୀଗୁଡ଼ିକ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଶାଢ଼ୀ ରଖିଛି। ଏମିତି ଜରିରେ ଶାଢ଼ୀ ରଖିଲେ କେବେ ବି ଶାଢ଼ୀ ଆମର ଖରାପ ହୁଏ ନାହିଁ, ଗୋଟେ ଶାଢ଼ୀରେ ଗୋଟେ ଲାଗିବନି। କିମ୍ବା ଶାଢ଼ୀ ଆମେ ଯେତେବେଳେ ସେଲ୍ଫରୁ ଆଣନ୍ତି, ତ ଗୋଟେ ଶାଢ଼ୀ ଆଣିଲେ ଆଉ ଗୋଟେ ଶାଢ଼ୀ ଅସଜଡ଼ା ବି ହେବ ନାହିଁ। ତ ଆପଣଙ୍କୁ ଯଦି ଭଲ ଲାଗିବ ଭିଡ଼ିଓଟି, ତ ନିହାତି ଭାବେ ଲାଇକ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ବି ଲାଗୁଥିବ, ତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର୍ କରିବେ। ଆଉ ମୋ ଚ୍ୟାନେଲ୍କୁ ଯଦି ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜରିଟି ଦେଖାଉଛି, ଏଇଟା ଆକ୍ଚୁଆଲି ମୁଁ ଆଣିଥିଲି, ଗୋଟେ ଡ୍ରେସ୍ ଆଣିଥିଲି, ତ ସେଇଟା ଜରି ସେଇ ଜରିଟା ଆସିଥିଲା। ତ ଏଇ ଯେଉଁ ଜରିଟି ଆପଣମାନେ ଦେଖୁଛନ୍ତି, ତ ଯେଉଁ କଟନ୍ ଶାଢ଼ୀ ଆମର ଆସେ, ତ ସେ କଟନ୍ ଶାଢ଼ୀରେ ଏଇ ବଡ଼ ଜରିଟି ଆସିଥିଲା। ତ ଏ ଜରି ଭିତରେ ବି ମୁଁ ଏମିତି ଶାଢ଼ୀକୁ ରଖିଦେଇଛି। ତ ଆପଣ ଯଦି କିଛି ବି ଆଭେଲେବୁଲ୍ ନ ପାଇବେ, ତ କଟନ୍ ଶାଢ଼ୀରେ ଯେଉଁ ଜରି ଆସେ, ସେ ଜରି ଭିତରେ ଶାଢ଼ୀକୁ ଏମିତି ଫୋଲ୍ଡ କରିକି ରଖିଦେବେ, ତ ଆରାମସେ ଶାଢ଼ୀ ପୁରା ଭଲସେ ରହିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତ ଆଉ ଥରେ ମୁଁ କହିନେଉଛି, ଲାଇକ୍ ଶେୟାର୍ କରିବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।